ହେଲା ଆଜି ଷ୍ଟେଜ୍ ଯାଉଛି, ମୁଁ ବହୁତ କିଛି ସଂଗ୍ରହ କରିବି ହେଲା। ଏଇଟା ମୋ ତରଫରୁ ଭାଇ, ମୁଁ ଜଗନ୍ନାଥ ପାଖରେ ବହୁତ ଶୀଘ୍ର ଭଲ ଅଛି। ଜମା ଟେନସନ୍ ନିଅନ୍ତିନି, ଆମେମାନେ ସମସ୍ତେ ଆପଣଙ୍କ ସହିତ ଅଛୁ ବୁଝିଲେ। ଜମା ଟେନସନ୍ ଟୋଟାଲ ବିଲକୁଲ ଟେନସନ୍ ନେବେନି, ଭଲ ହେଇକି ମୁଁ ଜଗନ୍ନାଥ ସବୁଦିନ ଠାକୁର ପୂଜା କର, ପୂଜା କରୁଛି। ଆମ ଅଡ଼ିଏନ୍ସ ମାନେ ବହୁତ କିଛି ମୁଁ କରୁଛି, ଆପଣଙ୍କ ଆକାଉଣ୍ଟରେ ମୁଁ ପକେଇବି ଆଠ ଦଶ ଦିନରେ ବହୁତ କିଛି ମୁଁ ପକେଇବି। ଆଜି ମୁଁ କଲେକ୍ସନ୍ ଆପଣମାନଙ୍କ ସାହାଯ୍ୟକୁ ପିଣ୍ଟୁ ଭାଇ ପାଇଁ ବହୁତ ବଡ଼ ହେଲ୍ପରେ ଆସିବ, ମୂଲ୍ୟବାନ, ବହୁତ ବଡ଼ ମୂଲ୍ୟବାନ ଆପଣମାନଙ୍କ ସାହାଯ୍ୟ, ଆପଣମାନଙ୍କର ପ୍ରାର୍ଥନା ଭଗବାନ ପାଖରେ ବହୁତ ମାନେ ହେଲ୍ପରେ ଆସିବ। ଆପଣମାନେ ପ୍ରାର୍ଥନା କରନ୍ତୁ, ଆଉ ଗୋଟେ ଗୋଟେ ଆଉ ପିଣ୍ଟୁ ଭାଇ ଗଲାବେଳେ ଆପଣ କହିଲେ କି ଇଏ 10,000 ନୁହେଁ, ମୁଁ ୟା ପରେ ଆହୁରି ଆପଣଙ୍କୁ ଯୋଗାଡ଼ କରିବି। ଆପଣ ତ ନିଜେ କମ୍ ଟଙ୍କା ଇନକମ୍ କରନ୍ତି, କେମିତି ଏତେ ଟଙ୍କା ଯୋଗାଡ଼ କରିବେ ପିଣ୍ଟୁ ଭାଇ? ଦେଖିବେ ତାପରେ କାଲି ରାତି ସକାଳେ ପାଇଲା ବେଳକୁ ମୁଁ କ'ଣ କରିଥିଲି ଆପଣମାନେ ହିଁ ଜାଣିପାରିବେ। ମୁଁ ତାଙ୍କ ପାଇଁ କେତେ ଟଙ୍କା ମୁଁ ମାନେ ଯୋଗାଡ଼ କରିକି ଦେବି ସେଟା ସସ୍ପେନ୍ସ ରହିଛି, ଆପଣମାନେ ଦେଖିପାରିବେ ଜାଣିବେ। ସରପ୍ରାଇଜ୍ ଅଛି ସେଟା, ଆପଣମାନେ ଦେଖିପାରିବେ ଜାଣିପାରିବେ, ବହୁତ ଶୀଘ୍ର ସରପ୍ରାଇଜ୍ଟା ଦେବି ଆପଣ।